ପିଲାମାନେ ଆଜି ଦେଖିବା ତୁମ ବିଦ୍ୟାଳୟର ବାର୍ଷିକ ଉତ୍ସବ କିପରି ପାଳନ କଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ଦେଖ କିପରି ଲେଖିବ। ଏଠି ଲେଖିବ ପ୍ରିୟ ତୁଷାର, ହେଲା ତୁମର ସାଙ୍ଗ ନାଁ ଲେଖିବ। ପ୍ରିୟ ତୁମର ସାଙ୍ଗ ନାଁ ଯାହା ସେୟା ଲେଖିବ। ଏପଟେ ଜାଗାର ନାଁ ଦେବ। ଏଠି ଲେଖି ନାହିଁ, ଜାଗାର ନାଁ ଦେବ। ଆଉ ତାରିଖଟା ଦେବ। ତାରିଖ ଦେବ, ତୁମେ ଯେଉଁ ତାରିଖରେ ଚିଠିଟା ଲେଖୁଛ ସେଇ ତାରିଖଟା ଦେବ। ଲେଖିଲି 19/12/25 ଲେଖିବ, ହେଲା। ତୁମେ ଯେଉଁ ଜାଗାରୁ ଲେଖୁଛ ସେଇ ଜାଗାର ନାଁ ଦେବ, ଆଉ ଏଠି ତାରିଖଟା ଲେଖିବ। ତାପରେ ଦେଖ, ମୋର ଶୁଭେଚ୍ଛା ଗ୍ରହଣ କରିବ। ମଉସା ମାଉସୀ ଓ ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବ। ତୁମ ଚିଠି ପାଇ ମୁଁ ଅନେକ ଆନନ୍ଦିତ। ତୁମେ ପରୀକ୍ଷାରେ ସଫଳତା ହାସଲ କରିବା ଜାଣି ମୁଁ ଅତ୍ୟନ୍ତ ଖୁସି। ଏବେ ଆମ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତୁମେ ସେ ବିଷୟରେ ଜାଣିବାକୁ ଚାହୁଁଛ, ତେଣୁ ମୁଁ ସେ ବିଷୟରେ କିଛି ଲେଖୁଛି। ଏହି ଉତ୍ସବଟି ଆମେ ଖୁବ୍ ଧୁମଧାମରେ ପାଳନ କରିଥିଲୁ। ଆମର ପ୍ରଧାନ ଶିକ୍ଷକ ଓ ଅନ୍ୟ ସାର୍ମାନେ ଦାୟିତ୍ୱ ନେଇ ଏହାକୁ ସଫଳ କରିଥିଲେ। ସ୍ଥାନୀୟ କଲେଜରୁ 2 ଜଣ ଅଧ୍ୟାପକ ଆମ ଉତ୍ସବରେ ଅତିଥି ଭାବେ ଯୋଗ ଦେଇ ଆମକୁ ବହୁ ଉପଦେଶପୂର୍ଣ୍ଣ କଥା କହିଥିଲେ। ସଭା ଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆମକୁ ବିଭିନ୍ନ ପ୍ରତିଯୋଗିତାର ସଫଳତା ପାଇଁ ପୁରସ୍କୃତ କରାଯାଇଥିଲା। ସଭା ସରିବା ପରେ ଆମ ସ୍କୁଲର ପିଲାମାନଙ୍କ ଦ୍ୱାରା ଏକ କ୍ଷୁଦ୍ର ନାଟକ ଅଭିନୟ କରାଯାଇଥିଲା। ଏହି ଦିନଟି ମୋ ପାଇଁ ଏକ ବିଶେଷ ଆନନ୍ଦର ଦିନ ଥିଲା। ତୁମକୁ ମୋର ଅନୁରୋଧ, ତୁମେ ନିଶ୍ଚୟ ଆମ ଘରକୁ ବୁଲିବାକୁ ଆସିବ। ଆଶା କରେ ତୁମେ ସେଠାରେ ଭଲରେ ଥିବ। ପତ୍ର ପାଇ ପତ୍ର ଦେବ। ଇତି ତୁମର ପ୍ରିୟ ସାଙ୍ଗ ଆଶିଷ। ହେଲା, ତୁମର ନାଁ ଲେଖିବ। ଏଠି ତୁମର ପ୍ରିୟ ସାଙ୍ଗ, ଏଠି ତୁମର ନାଁ ଲେଖିବ। ତାପରେ ତଳକୁ ଠିକଣା ଲେଖିବ। ଠିକଣାରେ ଏପଟେ ପ୍ରେରକ, ହେଲା, ଯିଏ ଚିଠିଟା ଦେଉଛି ପ୍ରେରକ, ତୁମର ନାଁ ଲେଖିବ, ତୁମର ଆଡ୍ରେସ୍ ଲେଖିବ, ଗାଁ, ବ୍ଲକ, ଜିଲ୍ଲା, ତାପରେ ପିନ୍ ଲେଖିବ। ଏପଟେ ପ୍ରାପ୍ତିସୁ, ଯିଏ ଚିଠିଟି ପାଇବ, ତାର ନାଁ ଏଠି ଦେବ, ତୁମର ସାଙ୍ଗର ନାଁ, ତାର ଗାଁ, ତାଙ୍କ ପୋଷ୍ଟ, ତାଙ୍କ ଜିଲ୍ଲା, ତାଙ୍କ ପିନ୍ ନମ୍ବର ଦେବ। ଇଏ ହେଲା ସାଙ୍ଗ ନିକଟକୁ ପତ୍ର। ଆଉ ଥରେ ଦେଖିନିଅ।